ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଲାଗିଗଲା ଦଶହରା ଅଫର୍। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ମୁଁ ସତ୍ୟ, ସ୍ୱାଗତ କରୁଛି ଆପଣଙ୍କୁ ରୟାଲ ସତ୍ୟର ଏକ ନୂଆ ଅପସର। ଯଦି ଆପଣ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ପ୍ଲାନ୍ କରୁଛନ୍ତି, ଏଇଟା ହେଉଛି ବେଷ୍ଟ ଟାଇମ୍ ଆପଣଙ୍କ ପାଇଁ ଇଲେକ୍ଟ୍ରିକ୍ ସ୍କୁଟର କିଣିବା ପାଇଁ। ତା ସହିତ ଗୋଟେ ହାଇ ସ୍ପିଡ଼୍ରେ ଆପଣଙ୍କ ଇଲେକ୍ଟ୍ରିକ୍ ଗାଡ଼ି ଆଜି ଲଞ୍ଚ କରାଯିବ। ଆମ ରହିବେ ଜିତେନ୍ଦ୍ର ସାର୍, ୱେଲକମ୍ କରିବା ସାର୍। ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ତ ଦଶହରା ଉପଲକ୍ଷେ ଆମେ ଗୋଟେ ଓଡ଼ିଶାବାସୀମାନଙ୍କ ପାଇଁ ନୂଆ ମଡ଼େଲ ଆଣିଛୁ, ଯେଉଁଟାକି ଆମର ନାଁ ହେଉଛି ମିଷ୍ଟ୍ରି। ଆଜ୍ଞା, ଜେଲିଓର ଏଇଟା ହେଉଛି ମିଷ୍ଟ୍ରି ମଡ଼େଲ। ଜେଲିଓ ତ ଆପଣ ଜାଣିଛନ୍ତି, ଯେମିତିକି ମେଡ୍ ଇନ୍ ଇଣ୍ଡିଆ କମ୍ପାନୀ, ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ହରିୟାଣା ହିସାରରେ ଅଛି। ତ ଏଇ ମଡ଼େଲଟା ଆମର ଏଇ ମନ୍ଥ ଲଞ୍ଚ କଲା। ତ ଇଏ ହେଉଛି ରେଜିଷ୍ଟ୍ରେସନ ଗାଡ଼ି। ଆମ ପାଖରେ ଆଗରୁ ଲୋ ସ୍ପିଡ଼୍ରେ ଗାଡ଼ି ଥିଲା, ବଟ୍ ଏଇ ଗାଡ଼ି ଏବେ ହାଇ ସ୍ପିଡ଼୍ରେ ଆମ ପାଖକୁ ଆସୁଛି। ବହୁତ ଭାଇମାନଙ୍କ କମେଣ୍ଟ ଆସେ ସ୍ପିଡ଼୍ କେତେ, ଟପ୍ ସ୍ପିଡ଼୍ କେତେ। ତ ତାଙ୍କର ଆଜି ସଲ୍ୟୁସନ୍ ଆସିଯାଇଛି, ହାଇ ସ୍ପିଡ଼୍ରେ ଆପଣଙ୍କୁ ସ୍କୁଟର ମିଳିଯାଉଛି। ଇଏ କେତେ ସ୍ପିଡ଼୍ ଯିବ? ଇଏ ଆପଣଙ୍କର 70 ସ୍ପିଡ଼୍ରେ ଗାଡ଼ି ଯିବ। ଏଥିରେ ଆପଣ ତିନିଟା ସ୍ପିଡ଼୍ ପାଇବେ, ଇକୋ, ସିଟି ଆଣ୍ଡ ସ୍ପୋର୍ଟସ୍। ଇକୋରେ ଆପଣ 40 ସ୍ପିଡ଼୍ ପାଇବେ, ଆଉ ସିଟିରେ ପାଇବେ 55, ଆଉ ସ୍ପୋର୍ଟସ୍ ମୋଡ଼୍ରେ ଆପଣ 70 ସ୍ପିଡ଼୍ ପାଇବେ। ଆଉ ଏଇ ଗାଡ଼ିର ଗୋଟେ ଭଲ ଖାସିୟତ ହେଉଛି କ'ଣ, ଥରେ ଚାର୍ଜ କଲେ ଆପଣ 100 କିଲୋମିଟର ଯାଏଁ ଗାଡ଼ିକୁ ଚଲେଇ ପାରିବେ। ଆଉ ଆପଣ ଏବେ ଦେଖିପାରୁଥିବେ ଲୁକ୍, ଆପଣଙ୍କ ଏଇ ଗାଡ଼ି ପୁରା ପେଟ୍ରୋଲ ଗାଡ଼ିର କମ୍ପ୍ଲିଟ୍ ଇଭି ଲୁକ୍ରେ ଗାଡ଼ି ଆଭେଲେବୁଲ୍ ଅଛି। ଆଉ ଏଇ ଗାଡ଼ି ଆପଣ 12 ଇଞ୍ଚ ଟାୟାର୍ରେ ପାଇବେ, ଆପଣ ଆଗ ବି 12 ଇଞ୍ଚ ପାଇବେ, ପଛ ବି 12 ଇଞ୍ଚ ପାଇବେ। ମାନେ ଷ୍ଟେବିଲିଟି ଆପଣଙ୍କୁ ଇମ୍ପ୍ରୁଭ୍ ହେଇଯିବ, କାହିଁକିନା ନର୍ମାଲି ଆପଣ 10 ଇଞ୍ଚ ମିଳେ, କିନ୍ତୁ ଆପଣ 12 ଇଞ୍ଚ ହେଲେ ଷ୍ଟେବିଲିଟି ଆପଣଙ୍କୁ ଇମ୍ପ୍ରୁଭ୍ ହେଇଯିବ, ଯେଉଁଥିରେକି ଆପଣ ଗାଡ଼ି ଚଲାଇଲା ବେଳେ ଆପଣଙ୍କୁ କମ୍ଫର୍ଟେବୁଲ୍ ରାଇଡିଂ ରହିବ। ଯେମିତି ଆପଣ ହଣ୍ଡା ଆକ୍ଟିଭା ଦେଖିଥିଲେ, ଆପଣଙ୍କର କମ୍ବି ବ୍ରେକ୍ ଆସେ। କମ୍ବି ବ୍ରେକ୍ କ'ଣ, ଆପଣଙ୍କ ପଛ ବ୍ରେକ୍ ମାରିଲେ ଆପଣ ଆଗ ବ୍ରେକ୍ ବି କାମ କରୁଥିବେ। ଦେଖନ୍ତୁ, ମୁଁ ପଛ ବ୍ରେକ୍ ମାରୁଛି, ଆପଣ ଆଗ ବ୍ରେକ୍ ବି କାମ କରୁଛି। ତ ଗୋଟେ ବ୍ରେକ୍ ମାରିଲେ ଆପଣ 2ଟା ବ୍ରେକ୍ ଆଟ୍ ଏ ଟାଇମ୍ ଫଙ୍କସନ୍ କରିବ, ଯେଉଁଟାକି ଆମେ CBS ସିଷ୍ଟମ୍ କହୁଛୁ, ଯେଉଁଟାକି ଆପଣ ଏଇ ମିଷ୍ଟ୍ରି ମଡ଼େଲରେ ପାଇବେ। ଆଉ ଏଇ ଗାଡ଼ିରେ ମାନେ ଏମିତି ଅଫର୍ ଆମେ ବର୍ତ୍ତମାନ ଦେଉଛୁ ଆମ ଓଡ଼ିଶାବାସୀଙ୍କୁ, ଯେଉଁ ଅଫର୍ଟା ଆପଣ କେବେ ଶୁଣିନଥିବେ। ଅଫର୍ଟା କ'ଣ, ଏଇ ଗାଡ଼ିର ପ୍ରାଇସ୍ ହେଉଛି ଅନ୍ ରୋଡ଼୍ 90,000, ଗାଡ଼ିର ପ୍ରାଇସ୍ ହେଉଛି 98,000 ଟଙ୍କା। ଆଜ୍ଞା, ତ ଦଶହରା ଉପଲକ୍ଷେ ଆପଣ ଏଇ ଗାଡ଼ିରେ ଆମଠୁ 10,000 ଟଙ୍କାର ସବସିଡ଼ି ପାଇପାରିବେ। ଓକେ, 10,000 ସବସିଡ଼ି ପରେ ଗାଡ଼ିର ପ୍ରାଇସ୍ ହେଇଯିବ 88,000। ଆଜ୍ଞା, 88,000 ଟଙ୍କା ଉପରେ ପୁଣି 3,000 ଟଙ୍କାର ଆସୋସରି ଫ୍ରି ପାଇବେ। ଆଚ୍ଛା, ଆସୋସରି କ'ଣ ଫ୍ରି ପାଇବେ, ଆପଣ ଷ୍ଟିଲ୍ ଗାର୍ଡ ଫ୍ରି ପାଇବେ, ଲେଡ଼ିଜ୍ ଫୁଟ୍ରେସ୍ ଫ୍ରି ପାଇବେ, 3,000 ଟଙ୍କା ହେଇଗଲା। ତାପରେ ଆଉ ଗୋଟେ ଗୋଲ୍ଡ କଏନ୍ ଆମେ ଦଶହରା ଉପଲକ୍ଷେ ଅଫର୍ରେ ଆମେ ଦେଉଛୁ। ଆଚ୍ଛା, ଯେଉଁଟାକି ଆପଣଙ୍କର 22 କ୍ୟାରେଟ୍ ପିଓର ସୁନା, ମାନେ 1 ଗ୍ରାମ ଗୋଲ୍ଡ କଏନ୍ ନୁହଁ, ପିଓର ସୁନା ଆମେ ଗୋଟେ ଗୋଲ୍ଡ କଏନ୍ ଅଫର୍ ଦେଉଛୁ। ଆଉ ଦେନ୍ ଆମେ ଯିବା ଗାଡ଼ିର ଫିଚର୍। ମୁଁ ଆପଣ ଯେଉଁ ଅଫର୍ ସବୁ କହିଲି, ଆପଣ ମାର୍କେଟରେ ତ ବହୁତ ସାରା ବ୍ରାଣ୍ଡ ଅଛନ୍ତି, ଏଇ ବ୍ୟାଟେରୀ ରେଞ୍ଜ, ଏଇ କ୍ୱାଲିଟିର ଗାଡ଼ି ଆପଣ ଓଡ଼ିଶା ମାର୍କେଟରେ ମୁଁ ଭାବୁଛି କାହା ପାଖରେ ପାଇବେ ହିଁ ନାହିଁ। ଆଚ୍ଛା, ଆମେ ଆଗରୁ ଜେଲିଓର ବିଲ୍ଡ କ୍ୱାଲିଟି ଦେଖିଛନ୍ତି, ଆଜ୍ଞା, ଏଇ ଗାଡ଼ିର କେମିତି ବିଲ୍ଡ କ୍ୱାଲିଟି ହେବ? ଦେଖନ୍ତୁ, ଇଏ ଗାଡ଼ି ହେଉଛି ଆମର କମ୍ପ୍ଲିଟଲି ମେଡ୍ ଇନ୍ ଇଣ୍ଡିଆ। ଏଇ ଗାଡ଼ିରେ ଯେଉଁ 33 ଅଛି, ଆ 33ର ଓଜନ ଖାଲି 27 କେଜି, 28 କେଜି 33ର ଓଜନ। ଆଚ୍ଛା, ଆପଣ ଯେତେବେଳେ ଗାଡ଼ିକି ଚଲେଇବେ ରାସ୍ତାରେ, ଆପଣ ଫିଲ୍ କରିବେ ଯେ ମୁଁ ଗୋଟେ ହେଭି ଗାଡ଼ି ଚଲାଉଛି। ଏବେ ମାର୍କେଟରେ ଗୋଟେ ଚାଲିଛି ଶସ୍ତା ଗାଡ଼ି, ବଟ୍ ଶସ୍ତା ନାହିଁ, ଏଇ ଗାଡ଼ି ହେଉଛି ଦମଦାର ଗାଡ଼ି। ଆଜ୍ଞା, ଆପଣ 88,000 ଟଙ୍କା ଦେବେ, ଯେଉଁଥିରେ କି ଆପଣ ଇନ୍ସୁରାନ୍ସ ପାଇଲେ, ରେଜିଷ୍ଟ୍ରେସନ୍ ପାଇଲେ, ଅନ୍ ରୋଡ଼୍ ପାଇଲେ। ଆଚ୍ଛା, 88,000 ପରେ ପୁଣି ଗୋଲ୍ଡ କଏନ୍ ପାଇଲେ। ଆଚ୍ଛା ସାର୍, ଏଇ ଗାଡ଼ିର ଫିଚର୍ସ କ'ଣ କ'ଣ ରହିବ? ଦେଖନ୍ତୁ, ଗାଡ଼ି ଯେତେବେଳେ ଆପଣ ଅନ୍ କରିବେ, ଆପଣଙ୍କର ଗୋଟେ ଦେଖନ୍ତୁ ସାମ୍ନାରେ ଆପଣ ହେଡ଼ଲାଇଟ୍ ସବୁବେଳେ ଜଳିଲା, ଯେମିତିକି BS6ର ରୁଲ୍ ଆସିଥିଲା, ଆପଣ ଗାଡ଼ି ଅନ୍ କଲା ମାନେ ହେଡ଼ଲାଇଟ୍ ଜଳିକି ରହିବ। ଏଇ ଗାଡ଼ିରେ ବି ଆପଣଙ୍କର ହେଡ଼ଲାଇଟ୍ ଜଳିକି ରହିବ, ବିକଜ୍ ଆମ ଗାଡ଼ି ହେଉଛି ଆଇକ୍ୟାଟ୍ ଆପ୍ରୁଭ୍। ଆଜ୍ଞା, ଦେନ୍ ଯଦି ଆପଣ ପାର୍କିଂ ଦେଉଛନ୍ତି, 2ଟା DRL ଆପଣଙ୍କର ଜଳିବ। ଆଚ୍ଛା, ଯେଉଁଟା ଯେଉଁଟାକି ସୁନ୍ଦର ଲୁକ୍ ଫିଲ୍ ଦେଉଛି ଆପଣଙ୍କୁ। ଆଉ ମେନ୍ କଥା ହେଉଛି ଇଭିରେ ପ୍ରାୟ କଷ୍ଟମର କହୁଥିଲେ ହେଡ଼ଲାଇଟ୍ ଉପରେ ଥିବା ଦରକାର। ଆଜ୍ଞା, ଯେମିତି ହ୍ୟାଣ୍ଡେଲ୍ ବୁଲିଲେ ଲାଇଟ୍ଟା ବି ମୁଭ୍ ହେଉଥିବ, ଯେମିତିକି ଆପଣ ଲାଇଟ୍ ଏଠି ପାଇଲେ, ଦେନ୍ ଆପଣ ଏପଟକୁ ଆସୁଛନ୍ତି। ମୁଁ ଆପଣ ଫିଚର୍ ଦେଖାଇ ଦେଉଛି, ମୁଁ ଏବେ ଚାବି ଅଫ୍ କରିକି ପୁଣି ଅନ୍ କରୁଛି। ଦେଖନ୍ତୁ, ଗାଡ଼ି ଆପଣଙ୍କ ପାର୍କିଂ ମୋଡ଼୍ରେ ରହିଲା। ଆଜ୍ଞା, ପି ମୋଡ଼୍ରେ କ'ଣ ହେବ, ଆପଣ ଏକ୍ସିଲେଟର୍ ଦେଲେ ଗାଡ଼ି କୁଆଡ଼େ ଯିବାର ନାହିଁ। ଏଇଠି ଗୋଟେ ବଟନ୍ ଦେଇଛି, ପାୱାର ବଟନ୍, ଆକୁ ଥରେ ପ୍ରେସ୍ କଲେ ଆପଣ ଗାଡ଼ି ରେଡ଼ି ହେଇଯିବ, ରେଡ଼ି ଟୁ ଗୋ। ଏବେ 1 ନମ୍ବର ମୋଡ଼୍ରେ ଅଛି, ମୁଁ ଏବେ ଏକ୍ସିଲେଟର୍ ଦେଲି, ଗାଡ଼ି ଆପଣଙ୍କର 39-40 ସ୍ପିଡ଼୍ରେ ଗଲା। ଏବେ ଚାର୍ଜ ଟିକେ କମ୍ ଅଛି। ଆଚ୍ଛା, ଯଦି ସେକେଣ୍ଡ ମୋଡ଼୍ରେ ଯିବି ଆପଣଙ୍କର 56ରେ ଗଲା। ଯଦି ଥାର୍ଡ ମୋଡ଼୍ରେ ଯିବି ଏବେ 64 ଦେଖାଉଛି, ବିକଜ୍ ଚାର୍ଜ ପୁରା କମ୍ ଅଛି, ଚାର୍ଜ ଫୁଲ୍ ହେଲେ 70 ସ୍ପିଡ଼୍ରେ ଗାଡ଼ି ଯିବ ଆରାମସେ। ଆଜ୍ଞା, 3ଟା ମୋଡ଼୍ ରହୁଛି। ହଁ, 3ଟା ମୋଡ଼୍ ପାଇଲେ, ଦେନ୍ ଆପଣ ଏଠି ରିଭର୍ସ ସିଷ୍ଟମ୍ ପାଇଲେ, ଆପଣ ଯଦି ରିଭର୍ସ ଗିୟର୍ ମାରୁଛନ୍ତି, ଏକ୍ସିଲେଟର୍ ଦେଉଛନ୍ତି, ଗାଡ଼ି ପଛୁଆ ବ୍ୟାକ୍ କରିବ। ଆଜ୍ଞା, ଦେନ୍ ଆପଣଙ୍କ ନର୍ମାଲ ଯେମିତି ହର୍ନ ହଉ, ଇଣ୍ଡିକେଟର ହଉ, ହେଡ଼ଲାଇଟ୍ ହଉ, ନର୍ମାଲ ଫିଚର୍ ସବୁ ପାଇଲେ, ଯେମିତି ଅଲଗା ଗାଡ଼ିରେ ପହଞ୍ଚୁଛି। ଇଏ ଗୋଟେ ଛୋଟିଆ ଡିକି ଦେଉଛି, ଗୋଟେ ଛୋଟିଆ ଡିକି ଗୋଟେ ଆପଣଙ୍କୁ ଦେଉଛି, ଏଥିରେ ମୋବାଇଲ ଫୋବାଇଲ ବି ରଖିବ, ମୋବାଇଲ ବି ଛୋଟ ଡକ୍ୟୁମେଣ୍ଟ କିଛି ରଖିହେବ। ଦେନ୍ ହେଉଛି ଆପଣଙ୍କର କିଲେସ୍ ଏଣ୍ଟ୍ରି ପାଇବେ, ଆପଣ ବିନା ଚାବିରେ ବି ଗାଡ଼ିକି ଅନ୍ କରିବେ ସାମାନ୍ୟ ରିମୋଟ୍ ଦ୍ୱାରା। ମୁଁ ଡବଲ୍ ପ୍ରେସ୍ କଲି, ଆପଣ ଗାଡ଼ି ଅନ୍ ହେଇଗଲା। ଓକେ, ଠିକ୍ ଅଛି, ରିମୋଟ୍ ପ୍ରେସ୍ କଲି, ଗାଡ଼ି ଆପଣ ଅଫ୍ ହେଇଗଲା, ଇଏ ହେଇଗଲା କିଲେସ୍ ଏଣ୍ଟ୍ରି। ଦେନ୍ ଆପଣ ଦେଖାଇଦେବି, ଆସନ୍ତୁ,
ଆଣ୍ଟି ଥିଏଟର ଆଲାର୍ମ ଏଇ ଗାଡ଼ିରେ ପାଇବେ। ଯେମିତିକି ଆମର ସବୁ ମଡେଲ ଆଣ୍ଟି ଥିଏଟର ଆଲାର୍ମ ଅଛି, ସବୁ ମଡେଲ ଆଣ୍ଟି ଥିଏଟର ଆଲାର୍ମ ଅଛି। ମୁଁ ଏବେ ଲକ୍ଟା ମାରିଲି, ଗାଡ଼ି ଲକ୍ ହେଇଗଲା। ଯଦି ଗାଡ଼ିରେ କିଏ ଲାଗିବ ଆପଣ ଗାଡ଼ି ବିପ୍ ସାଉଣ୍ଡ ଦେବ, ତାପରେ ଯଦି କିଏ ଗାଡ଼ି ଗଡ଼େଇ ନେବା ଚେଷ୍ଟା କରିବ ଆପଣ ପଛ ଯାକ ଅଟୋମେଟିକ୍ ଜାମ୍ ହେଇଯିବ। ଆଚ୍ଛା, ଏହାର ଅଣ୍ଡର ସିଟ୍ ସ୍ପେସ୍ କେମିତି କ'ଣ? ଆପଣଙ୍କୁ ବୁଟ୍ ସ୍ପେସ୍ଟା ବି ଦେଖାଇ ଦେଉଛି। ଏଇଟା ଆପଣଙ୍କର ବୁଟ୍ ସ୍ପେସ୍ ଆସିଲା, ଏଇଟା ଚାର୍ଜର ରହୁଛି, ବ୍ୟାଟେରୀ ଆପଣଙ୍କ ତଳେ ରହିଲା। ଦେନ୍ ରହିଲା ଆଉ ଗୋଟେ ବଢ଼ିଆ ଫିଚର ଗାଡ଼ିରେ ଅଛି, ମୁଁ ଆପଣଙ୍କୁ କହିନି। ଯେମିତିକି ଗାଡ଼ି ଆପଣ ପ୍ରାୟ ଦେଖିଥିବେ ସାଇଡ଼୍ ଷ୍ଟାଣ୍ଡ ମାରିକି ପ୍ରାୟ କଷ୍ଟମର ଗାଡ଼ି ଚଲାଇ ଦିଅନ୍ତି, ଜାଣିପାରନ୍ତି ନାହିଁ। ତ ଏଇ ଗାଡ଼ିରେ ଆପଣ ସାଇଡ଼୍ ଷ୍ଟାଣ୍ଡ ସେନ୍ସର ପାଇବେ। ଯେମିତି ଆପଣ ଦେଖୁଛନ୍ତି ମୁଁ ଏବେ ସାଇଡ଼୍ ଷ୍ଟାଣ୍ଡ ମରାଇକି ଅଛି, ଆପଣ ଗାଡ଼ି ପାର୍କିଂ ମୋଡ଼ରେ ରହିଲା, ଆପଣ ଯେତେ ବି ପାର୍କିଂ ମୋଡ଼ ହଟେଇବାକୁ ଚେଷ୍ଟା କରିବେ ପାର୍କିଂ ମୋଡ଼ ହଟିବନି। ଯେମିତି ମୁଁ ମାରୁଛି ହଟୁନି, ଆପଣ ସାଇଡ଼୍ ଷ୍ଟାଣ୍ଡ ମାରିଲେ ଆପଣ ଗାଡ଼ି ରେଡି ହେଇଗଲା। ଏଇଟା ବଢ଼ିଆ ଫିଚର ଅଛି, ଯେଉଁଟା କି ଆକ୍ସିଡେଣ୍ଟ ହେବାକୁ ହେବ, ସେଫ୍ଟି ଫିଚର ଅଛି। ଆଉ ଗୋଟେ କ'ଣ କହୁଥିଲି, ଆପଣଙ୍କର ମେନ୍ ହେଉଛି ଗାଡ଼ିର କ୍ୱାଲିଟି, ଆଉ ଗାଡ଼ିର ମାନେ ଆପଣ ଚଲେଇଲାକୁ ଫିଲ୍ ଆସିବ ଯେ ମୁଁ ଦମଦାର ଗାଡ଼ି ଚଲାଉଛି। ଏଇଟା କେତେଟା କଲର ଆସୁଛି? ଆର ଆପଣଙ୍କ ଚାରିଟା କଲର ଆସିବ। ଯେମିତି ଆପଣ ଦେଖୁଛନ୍ତି କି ଗ୍ରେ ଟାଇପ୍, ବ୍ଲାକିଶ ଟାଇପ୍ର ଅଛି, ଆଉ ଗୋଟେ ସିଲଭର ଆସୁଛି, ଆପଣ ରେଡ୍ ଆସିବ, ଆଉ ଗୋଟେ ଲାଇଟ୍ ସିଲଭର ଗୋଟେ ଆସିବ। ଆପଣଙ୍କର ଏଇଥିରେ ଲିଥିୟମ୍ ଆୟନ୍ ବ୍ୟାଟେରୀ ପଡ଼ିଛି 72 ଭୋଲ୍ଟରେ 29 ଆମ୍ପିୟର। ଯଦି ଆମେ କିଲୋୱାଟ୍ ୱାଇଜ୍ ହିସାବ କରିବା ଦେନ୍ ଏଇ ଗାଡ଼ିରେ ଆପଣ 2 କିଲୋୱାଟ୍ର ବ୍ୟାଟେରୀ ପାଇବେ। ଆଉ ରହିଲା ଗାଡ଼ି, ଗାଡ଼ିରେ ଆପଣ 2 ବର୍ଷ ୱାରେଣ୍ଟି ପାଇବେ କେଉଁଥିରେ କେଉଁଥିରେ, ମଟର, କଣ୍ଟ୍ରୋଲର ଆଣ୍ଡ ଚେଚିସ୍ ଉପରେ ଯାହା ବି ହେବ କମ୍ପାନୀ ଆପଣ 2 ବର୍ଷ ଭିତରେ କରିକି ଦେବ ଆପଣଙ୍କୁ। ଦେଖନ୍ତୁ 90,000 ତ ଅନରୋଡ଼ କହିଲି, 10,000 ସବସିଡ଼ି ପରେ ଆପଣ ଗାଡ଼ି ହେଇଗଲା 88,000। 88 ପରେ ଆମେ ଆପଣ ଆମକୁ 88 ପେମେଣ୍ଟ କରିବେ, ତାପରେ ଆମେ ଆପଣଙ୍କୁ ଦେବୁ 3,000 ଟଙ୍କାର ଆସୋସରି ଫ୍ରି ଦେବୁ, ତା ବାଦ ଗୋଟେ ଗୋଲ୍ଡ କଏନ୍ ଫ୍ରି ଦେବୁ। ଆପଣ ହିସାବ କରନ୍ତୁ ଗାଡ଼ି ପାଖାପାଖି, ମୁଁ ଯଦି ହିସାବ କରି 80,000 ପାଖାପାଖି ଗାଡ଼ିଟା ଆପଣଙ୍କୁ ପଡ଼ିବ। କାହିଁକି ନା ଯେଉଁ 2 କିଲୋୱାଟ୍ର ବ୍ୟାଟେରୀ ଆମେ ଦେଉଛୁ ଏଇ ପ୍ରାଇସ୍ ରେଞ୍ଜରେ ଆପଣ ଓଡ଼ିଶା ମାର୍କେଟରେ ଏଇ ବିଲ୍ କ୍ୱାଲିଟିର ଗାଡ଼ି ତ ପାଇବେ ନାହିଁ, ମୁଁ ଏତିକି ଆଶା କରୁ ସମସ୍ତଙ୍କଠୁ। ଦେନ୍ ରହିଲା ଆପଣ ଥରେ ଆସନ୍ତୁ, ଏ ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆଉ ଦେନ୍ ଆପଣ ନିଜେ ରିଏଲାଇଜ୍ କରନ୍ତୁ ଗାଡ଼ିର କ୍ୱାଲିଟି କ'ଣ। ଆଚ୍ଛା, ଗୋଲ୍ଡ କଏନ୍ଟା ଖାଲି ଏଇ ଗାଡ଼ିରେ ଅଛି ନା ଅଲଗା ସବୁ ମଡ଼େଲ ଅଛି? ନାହିଁ, ଆମ ପାଖରେ ମେନ୍ କଥା ହେଉଛି 49,900 ଟଙ୍କାରୁ ଆମ ପାଖରେ ଗାଡ଼ି ଷ୍ଟାର୍ଟ, ଅପ୍ ଟୁ 125,000 ଟଙ୍କା ଯାଏଁ ଗାଡ଼ି ଅଛି ଆମ ପାଖରେ। ଆଚ୍ଛା, 125,000 ଏଇଥିପାଇଁକା ଯେତେ ଆପଣ ମାଇଲେଜ୍ ଉପରୁ ଖୋଜିବେ ଆପଣ ଗାଡ଼ି ପ୍ରାଇସ୍ ବଢ଼ି ବଢ଼ି ଯିବ। ଯେଉଁଟା 125 କହିଲି ସେଇଥିରେ ଆପଣ ଥରେ ଚାର୍ଜ କଲେ 200 କିଲୋମିଟର ଗାଡ଼ି ଆପଣ ମାଇଲେଜ୍ ଦେଖେଇବ। ଆଉ ଯେଉଁ ରହିଲା 49,900 ଟଙ୍କା, ଆପଣ 49,900 ଟଙ୍କାରେ ବି ଗୋଟେ ଗୋଲ୍ଡ କଏନ୍ ଆପଣ ଆଭେଲ୍ କରିପାରିବେ ଯଦି ଆପଣ ଜେଲିଓର ଗାଡ଼ି ଆମଠୁ କିଣୁଛନ୍ତି। ତ ଦେନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି 49,900 ଟଙ୍କା ଗାଡ଼ି କେଉଁଟା ଆମର। ଆଚ୍ଛା, ଏତେ ବହୁତ ସାରା ମଡ଼େଲ ଅଛି, ଆମେ ଗୋଟେ ଗୋଟେ ଖାଲି ଦେଖିନେବା କେତେ କ'ଣ ପ୍ରାଇସିଂରେ ସବୁ ଆସିଯାଉଛି ଆପଣଙ୍କୁ। ଏଇ ଗାଡ଼ିର ଏବେ 49, ଇଏ ହେଉଛି ଆମର 49,900 ଗାଡ଼ି। ଆଜ୍ଞା, ତ ଆପଣଙ୍କର ଏଥିରେ 48 ଭୋଲ୍ଟର ବ୍ୟାଟେରୀ ଆସିବ, 4ଟା ବ୍ୟାଟେରୀ ଲାଗିବ ଏଥିରେ। ଥରେ ଚାର୍ଜ କଲେ ଆପଣଙ୍କର 50-60 ମାଇଲେଜ୍ ଦେବ, ଆଉ ଚାର୍ଜିଂ ଟାଇମ୍ ଆର 7-8 ଆୱାର୍ସ ରହିବ। ଆଚ୍ଛା, ନେକ୍ସଟ ମଡ଼େଲ କ'ଣ ସବୁ ରହିବ ଟିକେ ଦେଖିଦେବା? ନେକ୍ସଟ ମଡ଼େଲ ଦେଖନ୍ତୁ, ଇଏ ହେଉଛି ଆମ ଲିଜେଣ୍ଡର ପ୍ଲସ୍ ମଡ଼େଲ, ଇଏ ଦେଖିପାରୁଥିବେ ଆଗରେ 12 ଇଞ୍ଚ ଅଛି, ପଛରେ 10 ଇଞ୍ଚ ଟାୟାର ଅଛି, ଆଉ ଇଏ ହେଉଛି ଆମର ଲଜିକ୍ସ ମଡ଼େଲ। ପ୍ରାଇସିଂ ଟିକେ କହିଦିଅନ୍ତୁ। ପ୍ରାଇସ୍ ଆପଣଙ୍କର ଇଏ ଷ୍ଟାର୍ଟ ହେଇଯିବ 70,000ରୁ ଗାଡ଼ି ପ୍ରାଇସ୍ ଷ୍ଟାର୍ଟ ହେଇଯିବ। ଆଉ ଇଏ ହେଉଛି ଆମର ଲଜିକ୍ସ ମଡ଼େଲ 2-in-1, ଆପଣ ପର୍ସନାଲ ୟୁଜ୍ କରିପାରିବେ, ଆକୁ ମାଲ୍ ବି ହୋଇପାରିବେ। ଆଉ ଏଇ ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 98,000ର ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି। ଆଉ ଇଏ ହେଉଛି ଆମର ସେ ମିଷ୍ଟ୍ରିର ଲୋ ସ୍ପିଡ୍ ଭର୍ସନ୍। ଆଚ୍ଛା, ଲିଜେଣ୍ଡର ପ୍ରିମିୟମ୍ କଲର, ସେମ୍ ଲୁକ୍ସ, କିନ୍ତୁ ସେମ୍ କଲର ବଟ୍ ଫିଚର ଟିକେ ଏପଟ ସେପଟ ରହିବ। ଆଚ୍ଛା, ବଟ୍ ଆପଣ ଲୋ ସ୍ପିଡ଼ରେ ଗାଡ଼ିଟା ପାଇଯିବେ। ରହିବ ଏ ଗାଡ଼ି ଆପଣଙ୍କ ସେଇ 70-71,000ରୁ ଆରମ୍ଭ। ଆଉ ଇଏ ହେଉଛି ଆମର ୟୁରୋପିଆନ ମଡ଼େଲ ଇଲେକ୍ଟ୍ରିକ ସ୍କୁଟର, ଯାହାର ନାଁ ହେଉଛି ଏକ୍ସମେନ୍। ଆପଣ ଇଣ୍ଡିଆ ସାରା ଏଇ ମଡ଼େଲ ଆପଣ କୌଣସି ଶୋରୁମ୍ରେ ପାଇବେ ନାହିଁ ଏକ୍ସେପ୍ଟ ଜେଲିଓ ଶୋରୁମ୍ରେ। ତ ଏଇ ଗାଡ଼ି ବି ଆପଣଙ୍କ ଷ୍ଟାର୍ଟ ହେଇଯିବ 60 ଭୋଲ୍ଟରେ 69ରୁ ଏଇ ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଇଯିବ। ଆଉ ଇଏ ହେଉଛି ଆମର ZX ପ୍ଲସ୍, ଇଏ ବି ଦେଖିପାରୁଥିବେ ବହୁତ ସୁନ୍ଦର ସା କ୍ଲାସିକ୍ ଲୁକ୍ରେ ଗାଡ଼ି ଆଭେଲେବଲ୍ ଅଛି। ଇଏ ବି ଆପଣ 12 ଇଞ୍ଚ ଟାୟାରରେ ପାଇବେ। ଆଉ ଏଇ ଗାଡ଼ି ବି ଆପଣଙ୍କର ଷ୍ଟାର୍ଟ ହେଇଯିବ 73,000ରୁ ଗାଡ଼ି ପ୍ରାୟ ଷ୍ଟାର୍ଟ ହେଇଯିବ। ଇଏ ହେଉଛି ଗ୍ରେସି, ଆଉ ଇଏ ହେଲା ଆମର ଗ୍ରେସି ଆଇ। ଏଇ ଗାଡ଼ି ଆପଣ 60 ଭୋଲ୍ଟରେ 68,000 ଟଙ୍କାରୁ ଗାଡ଼ି ଆପଣ ଆଭେଲ୍ କରିପାରିବେ। ଆଚ୍ଛା, ଆଉ ଇଏ ହେଲା ଗ୍ରେସି ପ୍ଲସ୍। ଆଜ୍ଞା, ଇଏ ବି ଦେଖିପାରୁଥିବେ ଗୋଟେ ୟୁନିକ୍ ପ୍ରୋଜେକ୍ଟ ହେଡ଼ଲ୍ୟାମ୍ପ ସହ ଅଛି। ଦେନ୍ ଆପଣଙ୍କର ଇଏ ହେଉଛି ଆମର ପ୍ରିମିୟମ୍ ଲୁକ୍ରେ ଗ୍ରେସି ପ୍ରୋ। ଆଜ୍ଞା, ଇଏ ବି ଆପଣଙ୍କ 12 ଇଞ୍ଚ ଟାୟାରରେ ଆସିବ। ଏଇ ଗାଡ଼ିର ପ୍ରାଇସ୍ ଆସିବ 90,000, ଆଉ ଆକୁ ଥରେ ଚାର୍ଜ କଲେ ଆପଣ 120 କିଲୋମିଟର ମାଇଲେଜ୍ ନେଇପାରିବେ, ଯେଉଁଟା 90 କହିଲେ ଲିଡ଼ ଏସିଡ଼୍ରେ ଆସିବ। ଯଦି ଲିଥିୟମ୍ ନିଅନ୍ତି 109,000 ଟଙ୍କା ଆସିବ, ସେ ପୁଣି ମାଇଲେଜ୍ 100 କିଲୋମିଟର ପର୍ ଚାର୍ଜରେ। ଆପଣମାନେ ଯଦି ପ୍ଲାନ୍ କରୁଛନ୍ତି ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ, ତ ଏଇ ଟାଇମ୍ରେ ପର୍ଚେସ୍ କରନ୍ତୁ, କାହିଁକିନା ନୂଆ ମଡ଼େଲ ଲଞ୍ଚ ହେଇଛି, ତା ସହିତ ଆପଣଙ୍କୁ ଗୋଲ୍ଡ କଏନ୍ ବି ଫ୍ରି ମିଳିଯାଉଛି, ସବସିଡ଼ି ବି ମିଳୁଛି,
ହାଇ ସ୍ପିଡ୍ ସ୍କୁଟର ବି ଆପଣଙ୍କ ପାଇଁ ରହିଲା, ତା ସହିତ ଲୋ ସ୍ପିଡ୍ରେ ଯଦି ଦେଖିବାକୁ ଚାହିଁବେ ବହୁତ ସାରା ଅପସନ୍ ଅଛି ଜେଲିଓ ଇଲେକ୍ଟ୍ରିକ୍ ବାଇକ୍ ଉପରେ। ତ ଆସିବାକୁ ହେଲେ ଯଦି କ'ଣ ଲୋକେସନ୍ ନେବେ ଆପଣଙ୍କର? ଆମର ଲୋକେସନ୍ ହେଉଛି ଉତ୍କଳ ଇଭି, ଆମ ସୋରୁମ୍ ନାଁ ରହୁଛି ଉତ୍କଳ ଇଭି। ଯଦି ଆପଣ ରସୁଲଗଡ଼ ପଟୁ ଆସୁଛନ୍ତି, ବାଁ ପଟେ ଏକାମର ସିନେମା ହଲ୍ ପଡ଼ିବ, ସିନେମା ହଲ୍ରେ 200 ମିଟର ଆଗକୁ ଡାହାଣ ପଟେ ବୈଶାଖ ଏନକ୍ଲେଭ୍ ଆପାର୍ଟମେଣ୍ଟ ଅଛି। ଆପାର୍ଟମେଣ୍ଟ କାନ୍ଥକୁ ଲାଗିକି ଆମ ସୋରୁମ୍ ଉତ୍କଳ ଇଭି ନାଁରେ ଅଛି। ଯଦି ବି ପାଉନାହାନ୍ତି ଦେନ୍ ଆପଣ ଗୁଗୁଲ୍ ମ୍ୟାପ୍ରେ ଉତ୍କଳ ଇଭି ଟାଇପ୍ କରନ୍ତୁ, ଆମର ଲୋକେସନ୍, ଆମ ମୋବାଇଲ୍ ନମ୍ବର୍, ଆମର ଫଟୋ, ସବୁକିଛି ଆପଣଙ୍କ ମୋବାଇଲ୍ ସ୍କ୍ରିନ୍ରେ ଆସିଯିବ। ଆଉ ଗୋଟେ ବଡ଼ ଜିନିଷ ଗୋଟେ ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ଆପଣ ଭଲସେ ଭାବନ୍ତୁ, ଭଲସେ ଚିନ୍ତା କରନ୍ତୁ ମୁଁ କେଉଁ ବ୍ରାଣ୍ଡରେ ନେବି ଆଉ ଇନ୍ ଫ୍ୟୁଚର୍ କେଉଁ ବ୍ରାଣ୍ଡ ମୋତେ ସର୍ଭିସ୍ ଦେବ। ମେନ୍ ହେଉଛି ସର୍ଭିସ୍, କାରଣ ଏସବୁ ଗାଡ଼ି ହେଉଛି ସର୍ଭିସ୍ ଓରିଏଣ୍ଟେଡ଼୍ ଗାଡ଼ି ଏଗୁଡ଼ା ସବୁ। ଆପଣ ଯଦି ପରଫେକ୍ଟ ସର୍ଭିସ୍ ପାଇବେ, ଏ ଗାଡ଼ି ଆପଣ 5 ବର୍ଷ କି 6 ବର୍ଷ ଯାଏଁ ଆରାମସେ ଚଲେଇ ପାରିବେ। ଯଦି ସର୍ଭିସ୍ ନ ପାଇବେ, ଆପଣ 6 ମାସରେ ବି ଆପଣ ଗାଡ଼ି ଖରାପ ହୋଇଯିବ, ଆପଣ ଗାଡ଼ି ଘରେ ଖେଳଣା ହିଁ ପଡ଼ିବ। ଆଜିକା ଡେଟ୍ରେ ବଡ଼ ସମସ୍ୟା ହେଉଛି ସୋରୁମ୍ ଆସୁଛି, ସୋରୁମ୍ ପଳାଉଛି, ଲୋକ ଗାଡ଼ି ବିକି ଦେଉଛନ୍ତି ବଟ୍ ସର୍ଭିସ୍ ଦେଇପାରୁନାହାନ୍ତି। ତ ମୁଁ କହିବି ଆପଣ ଗାଡ଼ି କିଣିବା ଆଗରୁ ଭଲସେ ଚିନ୍ତା କରନ୍ତୁ, ଭଲସେ ସର୍ଚ୍ଚ କରନ୍ତୁ। ଆଉ ଆଉ ଗୋଟେ ବଡ଼ ଜିନିଷ ହେଉଛି ଜେଲିଓର, ଆମର ଓଡ଼ିଶାରେ ହାଇଏଷ୍ଟ ନମ୍ବର ଡିଲର ପଏଣ୍ଟ ଅଛି, 30 ପାଖାପାଖି ଡିଲର ପଏଣ୍ଟ ଆମ ଅଲରେଡ଼ି ଅଛି। ଆଉ ଯଦି ବି ଆପଣ କୌଣସି ସୋରୁମ୍ରେ ସର୍ଭିସ୍ ପାଉନାହାନ୍ତି, ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଦେନ୍ ଆପଣ ମୋତେ ହ୍ୱାଟ୍ସଆପ୍ ବି କରିପାରିବେ କି ମୋର ପ୍ରୋବ୍ଲେମ୍ଟା ସଲ୍ଭ ହେଉନି। ଯଦି ଆପଣଙ୍କର ୱାରେଣ୍ଟି ଗ୍ୟାରେଣ୍ଟି ସବୁକିଛି ଠିକ୍ ଥିବ, ସବୁକିଛି ଓକେ ଥିବ, ଦେନ୍ ମୁଁ ଆପଣ ନିଶ୍ଚିନ୍ତ ସାହାଯ୍ୟ କରିବି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେବା ପାଇଁ। ଯଦି ୱାରେଣ୍ଟି ଗ୍ୟାରେଣ୍ଟି ନାହିଁ, ତଥାପି କିଛି ଇସ୍ୟୁ ଅଛି, ତଥାପି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଆପଣ ପ୍ରୋବ୍ଲେମ୍ ସଲ୍ଭ ହେବାରେ ସାହାଯ୍ୟ ନିଶ୍ଚିନ୍ତ କରିବି। ସୋ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି କ'ଣ ରହିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ ଜଣେଇବେ। ଯଦି ଆପଣ ଗୋଟେ ଗୋଲ୍ଡ କନ୍ ସହିତ ଦଶହରା ଅଫର୍ ଗୋଟେ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆସିକି ପହଞ୍ଚି ପାରିବେ ଉତ୍କଳ ଇଭିରେ। ତ ଇଏ ହେଉଛି ସେଇ ଗୋଲ୍ଡ କଏନ୍ଟା, ଆମେ ପ୍ରାୟ ଗୋଟେ ସବୁ ଆମର ପ୍ରାୟ ଗାଡ଼ିରେ ଫ୍ରି ଦେଉଛୁ। ଆଚ୍ଛା, ମ୍ୟାକ୍ସିମମ୍ ଜେଲିଓ ଗାଡ଼ିରେ ଆପଣଙ୍କୁ ଇଏ ଆପଣ 22 କ୍ୟାରେଟ୍ରେ ଆସିବ। ଆଉ ମୁଁ ବି ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଇଏ 0.5 ଗ୍ରାମ୍ର ଇଏ ଗୋଲ୍ଡ କଏନ୍ ଅଛି, ପିଓର ଗୋଲ୍ଡ କଏନ୍ ଅଛି। ଆଉ ଆପଣ ଆସନ୍ତୁ, ମିସ୍ତ୍ରି ଟ୍ରାଏଲ୍ କରନ୍ତୁ, ଗାଡ଼ି ନିଅନ୍ତୁ, ଟେଷ୍ଟ ଡ୍ରାଇଭ୍ ତ ଫ୍ରି ଅଛି, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଗାଡ଼ି ଟ୍ରାଏଲ୍ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡ୍, ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବ୍ସକ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡ୍ସ।